ମୁଁ ଗତକାଲି ଯାଇଥିଲି ଏମ୍ସରେ ଆଉ ଯାହା ଖବର ପାଇଲି ସେ ଟିକେ ଡେଭଲପ୍ କରିଛନ୍ତି। ମୁଁ ଆଶା କରିବି ମହାପ୍ରଭୁ ଜଗନ୍ନାଥ ଥରେ ଡେଭଲପମେଣ୍ଟ ଆରମ୍ଭ ହେଲେ ତାହା ଇନକ୍ରିଜ୍ ହୁଏ, ତ ସେୟା ହଉ ବୋଲି ଆଶା କରିବି। ବହୁତ ଭଲ ଲୋକ, ବହୁତ ସାନ ଭାଇ ଭଳି ଆମମାନଙ୍କ ଇଣ୍ଡଷ୍ଟ୍ରିରେ ମୋ ସହିତ ସେ ଜଡ଼ିତ ଥିଲେ। ଅନେକ କାର୍ଯ୍ୟକ୍ରମରେ ଭେଟ ଏବଂ ବିଶେଷ କରି ରେକର୍ଡ଼ିଂ ସମୟରେ ବମ୍ବେରେ ଅନେକ ସ୍ମୃତି ତାଙ୍କ ସହିତ ଅଛି। ଓଡ଼ିଶାରେ ମଧ୍ୟ ଜଣେ ଭଲ ବ୍ୟକ୍ତି ହିସାବରେ ଅଭିଜିତ ମଜୁମଦାରଙ୍କୁ ମୁଁ ନିହାତି ଭାବରେ କହିବି। ଭଲ ସଙ୍ଗୀତ ନିର୍ଦ୍ଦେଶକ ତ ନିଶ୍ଚିତ ଭାବରେ, ଆଉ ଭଲ ମଣିଷ ବି, ସ୍ନେହୀ ମଣିଷ, ଛନ୍ଦ କପଟ କାହିଁ ମୁଁ ଦେଖିନି କେବେ ହେଲେ ତାଙ୍କ ଭିତରେ। ଭଗବାନ କରନ୍ତୁ, ମହାପ୍ରଭୁ ଜଗନ୍ନାଥ କରନ୍ତୁ ଶୀଘ୍ର ସୁସ୍ଥ ହୁଅନ୍ତୁ। ଆଉ ଗତକାଲି ମୁଁ ଟିକେ ଆଶ୍ୱସ୍ତ ଅଛି, ଯେତେବେଳେ କାଲି ଏମ୍ସ ଯାଇ ପହଞ୍ଚିଥିଲି ତାଙ୍କ ପରିବାର ବର୍ଗଙ୍କଠୁ ଖବର ପାଇଲି ଯେ ନାଇଁ ଟିକେ ଡେଭଲପ୍ କରିଛନ୍ତି। ସୋ ଡେଭଲପମେଣ୍ଟଟା ବହୁତ ଆଶା କରିବା। ମୁଁ ସେ ବିଷୟରେ ଖବର ପାଇନି, କିନ୍ତୁ ଲିଭର ଅଦର ଥିଙ୍ଗସ୍ କାହିଁ ସେ ବିଷୟରେ କାହିଁ ଚର୍ଚ୍ଚା ମୁଁ ଜାଣିନି। ସେ ବିଷୟରେ ମୁଁ ଗତକାଲି ଯାଇଥିଲି, ସେମିତି କିଛି ଚର୍ଚ୍ଚା ନଥିଲା। ତାଙ୍କ ମିସେସ୍ଙ୍କ ସାଙ୍ଗରେ ମଧ୍ୟ କଥା ହେଇକିରି ମୁଁ ଆସିଲି, ସେମିତି କାହିଁ ଚର୍ଚ୍ଚା ମୁଁ ଶୁଣିନି। ଅନେକ ଅନେକ କାରଣ ତା ଭିତରେ ଥାଇପାରେ। ତାପରେ ଡିଜିଜ୍ ଗୋଟେ କିଛି କହିହେବନି, ଗୋଟେ ଡିଜିଜ୍ର କିଛି ମାପଦଣ୍ଡ ନାହିଁ ବା ବୟସ ବି କିଛି ନାହିଁ ବା କୌଣସି କ୍ୟାଟେଗୋରିଜ୍ କିଛି ନାହିଁ। ସଙ୍ଗୀତଜ୍ଞ ହେଇପାରନ୍ତି, ଅନ୍ୟ ପ୍ରଫେସନ୍ର ବି ଲୋକ ହେଇପାରନ୍ତି। ଡିଜିଜ୍ଟା ଡିଜିଜ୍, କାହାକୁ କେତେବେଳେ କେମିତି ଆସେ। କାରଣ ତ ଅନେକ କାରଣ ଅଛି। ବହୁତ ଛୋଟ ପିଲା ମଧ୍ୟ ଲିଭର ସିରୋସିସ୍ରେ ରହୁଛନ୍ତି, ବଡ଼ ଲୋକ ମଧ୍ୟ ରହୁଛନ୍ତି। ଡିଜିଜ୍ର କିଛି କାରଣ ନଥାଏ। ନିହାତି ସତର୍କ ରହିବା କଥା। ଯେଉଁ କଥାକୁ ଡକ୍ଟରମାନେ କହୁଛନ୍ତି ଏଗୁଡ଼ା କରନ୍ତୁନି, ଏଗୁଡ଼ା କଲେ ପ୍ରୋବ୍ଲେମ୍ସ ହେବ, ହେଲ୍ଥ ପ୍ରୋବ୍ଲେମ୍ ହେବ, ସେଗୁଡ଼ାକୁ ଆମେମାନେ ଜଗିବା ଦରକାର। ସମସ୍ତେ, ମାନେ ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ଛୋଟ ପିଲାଙ୍କ ପାଇଁ ଫ୍ୟାମିଲି ଲୋକ ଗାଇଡ଼ କରିବା ଦରକାର। ଆଉ ଯେଉଁମାନେ ମ୍ୟାଚ୍ୟୁର୍ଡ଼ ହେଇଗଲେଣି, ବଡ଼ ଲୋକ ହେଇଗଲେଣି, ସେମାନେ ନିଜକୁ ନିଜେ ବୁଝିବା ଦରକାର। ତ ଆକର୍ଡ଼ିଙ୍ଗଲି ସେଥିପାଇଁ କିଛି କାରଣ, ଗୋଟେ ସ୍ପେସିଫିକ୍ କାରଣ କିଛି ନଥାଏ।